ସମସ୍ତ ମାନଙ୍କୁ ମୁଁ ଏଇ ଗୋଟେ କଥା ଲାଷ୍ଟରେ କହୁଛି କି ଭାଇ, ପଇସା କମାଅ ଆଉ ଜୀବନରେ କିଛି ହାସଲ କର, ଯାହାଦ୍ୱାରା ନିଜ ବାପା ମାଆଙ୍କୁ କିଛିଟା ଦେଇପାର। ଆଉ ଘର ପାଇଁ, ଯେମିତିକି ରହିବା ପାଇଁ ଘର ତ ନିହାତି ଦରକାର ଭାଇ, ସେ ଯେଉଁ ବି ସିଚୁଏସନ୍ ହଉ। କାହିଁକିନା ଆମେ ଯେହେତୁ ଲୋଅର୍ କ୍ଲାସ୍, ମିଡ଼ିଲ୍ କ୍ଲାସ୍ରୁ ଉଠୁଛେ ଉପରକୁ, ଯେହେତୁ ଆମକୁ ଘରଟା ନିହାତି ଦରକାର ଆଉ ବାପାମାନଙ୍କ ଖୁସି ପାଇଁ କିଛିଟା ଦେବାକୁ ପଡ଼େ, ତା ଦ୍ୱାରା ଆମକୁ ପଇସାଟା ହିଁ ଦରକାର। ତ ପଇସା କେମିତି ଆସିବ? ଆମକୁ କିଛି କରିବାକୁ ପଡ଼ିବ ଆଉ ଲାଇଫ୍ରେ କିଛି ହାସଲ କରିବାକୁ ପଡ଼ିବ ମୋ ଭାଇ। ଆଉ ସେଇଟା ହାସଲ କରିବାକୁ ହେଲେ ଆମକୁ ଲାଇଫ୍ରେ କିଛି କରିବାକୁ ପଡ଼ିବ, କରିକି ଦେଖିବାକୁ ପଡ଼ିବ ଏ ଦୁନିଆକୁ ଆଉ ଏ ଦୁନିଆକୁ କିଛି ଦେବାକୁ ପଡ଼ିବ ମୋ ଭାଇ। ନହେଲେ ସେମିତି ଆସିছে, ସେମିତି ପଳେଇଲେ କିଛି ଫାଇଦା ନାହିଁ। ଆଉ ମୁଁ ଚାହୁଁଛି ମୁଁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋ କଥାଟାକୁ ସମସ୍ତଙ୍କ ଆଗରେ ରଖିବି। ଆଉ ମୁଁ ଯାହା କହିବାକୁ ଚାହୁଁଛି, ମୋ ଭଳି ବି କେତେ ଜଣ ଅଛନ୍ତି ଯାହାକି ଭିଡ଼ିଓ ନ କରିପାରୁଛନ୍ତି। ମୋ ଦ୍ୱାରା କିଛି ଭିଡ଼ିଓ ବି ବନେଇବାକୁ ତାଙ୍କୁ ସୁଯୋଗ ମିଳୁଥିବାରୁ ମୁଁ ବି ଚାହୁଁଛି ସେମାନେ ଆହୁରି ଇମ୍ପ୍ରୁଭ୍ କରନ୍ତୁ ଆଉ ମୁଁ ତାଙ୍କ ସହିତ ମୁଁ ବି ଇମ୍ପ୍ରୁଭ୍ କରେ। ଆମ ଇଣ୍ଡିଆରେ ଯଦି ସମସ୍ତେ ଏକା ସହିତ ଇମ୍ପ୍ରୁଭ୍ କରିବା, ତାହେଲେ ଆମ ଇଣ୍ଡିଆକୁ ଜାପାନ ଅର୍ ଦୁବାଇ ଠାରୁ କମ୍ପେୟାର କରିବା ପାଇଁ ଆଉ କିଛି ଦିନ ମାତ୍ର ରହିଛି। ତ ମୁଁ ଚାହୁଁଛି ଆମ ଇଣ୍ଡିଆ ବହୁତ ଆଗକୁ ଯିବା ପାଇଁ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହୁଛି।